ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଟପ୍ 60 MCQ question, ଯାହାକି ଆପଣମାନଙ୍କୁ ଆଗାମୀ OTET ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣମାନଙ୍କର ଏଇ ଟାଇପ୍ର ପ୍ରଶ୍ନ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ ହେବ? ପଦାକୁ ଯିବା ନା ପାଟି କରିବା ନା ପହଞ୍ଚିବା ନା ଗୋଡ଼ ଦେଖାଇବା? ତ ଗୋଡ଼ ଦେବା, ଏହାର ଅର୍ଥ କ'ଣ? ଗୋଡ଼ ଦେବା ରୂଢ଼ିର ଅର୍ଥ ହେଉଛି କ'ଣ? ପହଞ୍ଚିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରୋପକାର। ପରୋପକାର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ତ ସଠିକ୍ ଉତ୍ତର କ'ଣ ଆସିବ? ପରୋପକାର, ତାର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ପରଯୁକ୍ତ ଉପକାର। ତ ଅପସନ୍ ନମ୍ବର ସି ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ, ତ ଏହି ରୂଢ଼ିର ଅର୍ଥ କ'ଣ ଆସିବ? ଅକାଳ କୁଷ୍ମାଣ୍ଡ, ତ ଏହି ରୂଢ଼ିର ଅର୍ଥ ହେଉଛି ନିତ୍ୟାନ୍ତ ଅଯୋଗ୍ୟ। ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। 4 ନମ୍ବରରେ ଅଛି, ବାଆକୁ ବତା। ବାଆକୁ ବତା, ତ ଏଇ ରୂଢ଼ିର ଅର୍ଥ କ'ଣ? ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତ OTET ଏକ୍ଜାମ୍ରେ 2 ମାର୍କର ରୂଢ଼ି ପ୍ରଶ୍ନ ଆସୁଛି, ତ ନିଶ୍ଚିତ ଭାବରେ ଦୁଇଟି ରୂଢ଼ି କ୍ୱେଶ୍ଚନ୍ ଆପଣମାନେ ପାଇବେ। ତ ବାଆକୁ ବତା, ତ ଏଇ ରୂଢ଼ିର ଅର୍ଥ କ'ଣ ନା କ୍ଷଣ ଆଶ୍ରୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ ହେବ? ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ ଆସିବ ନା ଭାତୃଜାୟା। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ୍ ଅଛି। ତ 6 ନମ୍ବର ଦେଖନ୍ତୁ। 6 ନମ୍ବର ପଚାରିଛି, ସ୍ଥାନ ଦୃଷ୍ଟିରୁ ଚ କି ଧରଣର ଧ୍ୱନି? ଯେଉଁ ଚ ରହିଲା ଆପଣମାନଙ୍କର, ଯେଉଁ କଚଟ ତପ ରହିଲା, କଣ୍ଠ୍ୟ ବର୍ଣ୍ଣ। କ ଠାରୁ ଉଁ ଯାଏଁ ଆପଣମାନଙ୍କର ରହିଲା କ'ଣ? କଣ୍ଠ୍ୟ ବର୍ଣ୍ଣ। ତାପରେ ଚ, ଛ, ଜ, ଝ, ନିୟ, ଚ ଠାରୁ ନିୟ ଯାଏଁ ରହିଲା ଆପଣମାନଙ୍କର କ'ଣ? ତାଲବ୍ୟ ବର୍ଣ୍ଣ। ତ ଏଠି ଚ ରହିଛି, ଚ ହେଉଛି ଆପଣମାନଙ୍କର ଏଠି କ'ଣ? ତାଲବ୍ୟ ବର୍ଣ୍ଣ। ସେମିତି ପ ଠାରୁ ମ ଯାଏଁ ରହିଲା ଆପଣମାନଙ୍କର ଓଷ୍ଠବର୍ଣ୍ଣ। ଆଉ ଟ ଠାରୁ ଣ ଯାଏଁ ରହିଲା ଆପଣମାନଙ୍କର କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଉ ତ ଠାରୁ ନ ଯାଏଁ ରହିଲା ଆପଣମାନଙ୍କର, ତ ଠାରୁ ନ ଯାଏଁ ରହିଲା ଦନ୍ତ୍ୟ ବର୍ଣ୍ଣ। ତ ଯାହା ବି ଆସିବ, ଆପଣମାନେ ଏହାପରେ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନୁଯୁକ୍ତ ଏଷଣ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଅନୁଯୁକ୍ତ ଏଷଣ, ତ ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ଅନ୍ୱେଷଣ। ଅନ୍ୱେଷଣ, ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖନ୍ତୁ, ଦିକ୍ ଯୁକ୍ତ ଅମ୍ବର। ଦିକ୍ ଯୁକ୍ତ ଅମ୍ବର, ତ ଏଇ ସନ୍ଧିର ସଠିକ୍ ଉତ୍ତର କ'ଣ ଆସିବ ନା ଦିଗମ୍ବର ହେବ। ସି ଅପସନ୍ ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଦେଶଜ ଶବ୍ଦ? ତ 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ? କେଉଁଟି ଦେଶଜ ଶବ୍ଦ? ତ 9 ନମ୍ବର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଡି। ଏଠି ଦେଖନ୍ତୁ, ଯେଉଁ ପାଇଟିଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଳ କି ଧରଣର ଧ୍ୱନି? ଳଟା ହେଉଛି ଆପଣମାନଙ୍କର କେଉଁ ପ୍ରକାର ଧ୍ୱନି? ତାଡ଼ିତ ନା ଲୋଡ଼ିତ ନା ପାର୍ଶ୍ୱିକ ନା ସଂଘର୍ଷୀ? ତ ଳ ହେଉଛି ଆପଣମାନଙ୍କର ଏଠି କ'ଣ? ପାର୍ଶ୍ୱିକ ଧ୍ୱନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ଆସିବ? ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ଆସିବ ନା ଯଥାଶକ୍ତି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବକ୍ସି କେଉଁ ଭାଷାର ଶବ୍ଦ? ବକ୍ସି, ବକ୍ସିଟା ହେଉଛି କେଉଁ ପ୍ରକାର ଶବ୍ଦ ନା ପାରସିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗହମ ନିଦ, ଏଇ ରୂଢ଼ିର ଅର୍ଥ କ'ଣ? ନିଦ୍ରାହୀନ ନା ଅଳ୍ପ ନିଦ ନା ଛାଇ ନିଦ ନା ଗାଢ଼ ନିଦ? ତ ଗହମ ନିଦ, ଗହମ ନିଦ ଅର୍ଥ କ'ଣ ନା ଆପଣମାନେ ଦେଖନ୍ତୁ, ଗାଢ଼ ନିଦ ହେବ ଏଠି ରାଇଟ୍ ଆନ୍ସର୍। ଡି ଅପସନ୍ ଠିକ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ଆସିବ? ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ଆସିବ ନା ଶିଷ୍ୟ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କର। ଶଶାଙ୍କ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର ଏଠି ନା ଶଶ ଯୁକ୍ତ ଅଙ୍କ ହେଲା ଶଶାଙ୍କ। ଡି ଅପସନ୍ ଏଠି ଠିକ୍ ହେବ। ତ ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ତ ଦୁର୍ଗାର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଦୁର୍ଗା। ଦେଖନ୍ତୁ, ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଠିକ୍ ଅଛି? ଆନୁଷଙ୍ଗିକ ଠିକ୍ ଅଛି, ନା ଅନୁସରଣ ଠିକ୍ ଅଛି, ନା ଅଷ୍ଟବକ୍ର ଠିକ୍ ଅଛି, ନା ଅଭ୍ୟସ୍ତ ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣମାନଙ୍କର ଆନୁଷଙ୍ଗିକ ଭୁଲ ଅଛି, ହେଲା। ତାପରେ ଅନୁସରଣ, ଦେଖନ୍ତୁ, ଏଠି ଆପଣମାନଙ୍କର ଦନ୍ତେଶ ରହିଥାନ୍ତା, ଅଭ୍ୟସ୍ତ ହୋଇଥାନ୍ତା। ତ ଅଷ୍ଟାବକ୍ରଟା ଆପଣମାନଙ୍କର ଏଠି ଠିକ୍ ଅଛି। ପକ୍ୱ, ଏଠାରେ ଥିବା ଧାତୁଟି କ'ଣ ହେବ? ପକ୍ୱରେ ଥିବା ଧାତୁଟି କ'ଣ ନା ପଚ୍ ଧାତୁ। ମନେ ରଖିବେ, ବି ଅପସନ୍ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୁଣୀ, ଏଠାରେ ଇନ୍ ପ୍ରତ୍ୟୟ କେଉଁ ଅର୍ଥର ହୋଇଛି? ଗୁଣୀ, ଏଠାରେ ଯେଉଁ ଇନ୍ ପ୍ରତ୍ୟୟଟା କେଉଁ ଅର୍ଥରେ ଅଛି ନା ଗୁଣ ଅଛି ଯାହାର, ଏଠି ଅଛି ଅର୍ଥରେ ହେଇଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବାକ୍ୟ ବାଛ। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ବହୁତ ପୁଣି ଲୋକମାନେ, ତ ଏଇଟା ଭୁଲ ଅଛି ଆପଣମାନଙ୍କର। ଆମ ଦେଶର ବହୁତ ଲୋକ ଗୁଡ଼ିକ, ଏଇଟା ଭୁଲ ଅଛି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଏଠି ଗରିବ ସ୍ପେଲିଂ ଭୁଲ ଅଛି। ତାହେଲେ ଅପସନ୍ ନମ୍ବର ଡି ଆପଣମାନଙ୍କର ଦେଖନ୍ତୁ ଠିକ୍ ଥିବ। ତ ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଦତ୍ତ ପଦରୁ କେଉଁଟା ପ୍ରଶ୍ନସୂଚକ ଅବ୍ୟୟର ଉଦାହରଣ? ତ ଅବ୍ୟୟ ଅର୍ଥ କ'ଣ? ଯେଉଁଟା ବ୍ୟୟ ହୁଏ ନାହିଁ, ଯେଉଁଟା ଆପଣମାନଙ୍କର କାଳ, ବଚନ, ଲିଙ୍ଗ, ବିଭକ୍ତି କୌଣସିରେ ପରିବର୍ତ୍ତନ ହେବନି। ତ ୟା ଭିତରୁ କେଉଁଟା ଅବ୍ୟୟ ପଦ? କେଉଁଟା? ଏଠି ଅଛି ପରା। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମୁଦ୍ରର ସମାର୍ଥବୋଧକ ଶବ୍ଦଟି କ'ଣ? ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଓଟିଇଟି ଏକ୍ଜାମରେ ପ୍ରତିଶବ୍ଦରୁ ମଧ୍ୟ ପ୍ରଶ୍ନ ଆସୁଛି, ପ୍ରତିଶବ୍ଦ, ଅବ୍ୟୟ। ତ ସମୁଦ୍ରର ସମାର୍ଥବୋଧକ ଶବ୍ଦ କ'ଣ ଆସିବ? ତ ଅପସନ୍ ଭିତରେ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଅଛି ନା ପୟୋଧି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ଅଛି ନା ବିସ୍ମୟା ବିଭୂତି। ତ ଅପସନ୍ ନମ୍ବର କ'ଣ ଆସିବ? ବି ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଷ୍ଟର ବିପରୀତ ଶବ୍ଦଟି କ'ଣ ହେବ? ଦୁଷ୍ଟର ବିପରୀତ ଶବ୍ଦ କ'ଣ? ଦୁଷ୍ଟର ବିପରୀତ ହେଉଛି ଆପଣମାନଙ୍କର ଏଠି ଅଦୃଷ୍ଟ କରିବେନି, ଭୁଲ ଆସିବ, ଶିଷ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପର୍ବତର ସମାର୍ଥବୋଧକ ଶବ୍ଦଟି କ'ଣ? ପର୍ବତର ସମାର୍ଥବୋଧକ ଶବ୍ଦଟି କ'ଣ ଆସିବ? ପର୍ବତର ସମାର୍ଥବୋଧକ ହେଉଛି, ଆପଣମାନେ ଜାଣିଥିବେ, କୁଧର, ହେଲା। ଅପସନ୍ ନମ୍ବର ଆହୁରି ଅଛି ଆପଣମାନଙ୍କର, ଅଦ୍ରି ଅଛି, କୁଧର ଅଛି, ଅଚଳ ଅଛି, ସେମିତି ସବୁ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ? ତେଣୁ, କେମନ୍ତ, ବାରମ୍ବାର, ସର୍ବଦା। ତ ଜାଣିଥିବେ, ମୁହୁରୁ ମୁହୁରୁ, ଘନ ଘନ, ବାରମ୍ବାର, ଏସବୁ ହେଉଛି ଆପଣମାନଙ୍କର କ'ଣ ନା ବିପ୍ସାର୍ଥକ ଅବ୍ୟୟରେ ଯିବ। ତ ସି ଅପସନ୍ ଆପଣମାନଙ୍କର ଏଠି ରାଇଟ୍ ହେବ। ସେମିତି 7 ନମ୍ବରରେ ପଚାରିଲା, କେଉଁଟା ଶୁଦ୍ଧ ଶବ୍ଦ ଅଛି? ହୃଷିକେଶର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ହୃଷିକେଶ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୂର୍ଦ୍ଧନ୍ୟସର ଦୀର୍ଘଇକାର ରହିବ, କିନ୍ତୁ ତାଲବେଶ ରହିବ, ଏଟା ଆପଣମାନଙ୍କ ଭୁଲ ଅଛି। ଡି ଅପସନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜାତର ବିପରୀତ ଶବ୍ଦ କ'ଣ ହେବ? ଜାତର ବିପରୀତ, ତ ଜାତର ବିପରୀତ ଶବ୍ଦ କ'ଣ ଆସିବ ଏଠି ନା ଜାତର ହେଇଯିବ ମୃତ। ତ ସେମିତି ପରବର୍ତ୍ତୀ ପ୍ରଶ୍ନ ଅଛି, ବୃକ୍ଷର ସମାର୍ଥବୋଧକ ଶବ୍ଦ କ'ଣ? ବୃକ୍ଷର ଜାଣିଥିବେ ଆପଣମାନଙ୍କର କ'ଣ କ'ଣ ଅଛି। ଅପସନ୍ରେ ଦେଇଛି ବିଟପି, ଅନର୍ବ, ବିବୁଧ, ଅରବିନ୍ଦ। ବୃକ୍ଷର ସମାର୍ଥବୋଧକ ଶବ୍ଦ କ'ଣ? ତ 9 ନମ୍ବର ସଠିକ ଉତ୍ତର ଆସିବ ଅପସନ୍ ନମ୍ବର ଏ, ବିଟପି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଘରେ ଘରେ ପୂଜା ଚାଲିଛି, ବାକ୍ୟରେ ଥିବା ଘରେ ଘରେ କେଉଁ ବିଭକ୍ତି? ଘରେ ଘରେ କେଉଁ ବିଭକ୍ତି ନା ସପ୍ତମୀ ବିଭକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ନିଶ୍ଚୟାର୍ଥକ ଅବ୍ୟୟ? କେଉଁଟା ନିଶ୍ଚୟାର୍ଥକ ଅବ୍ୟୟରେ ଯାଉଛି? କେଉଁଟା ନିଶ୍ଚୟାର୍ଥକ ମାନେ ଅବଶ୍ୟ, ନିଶ୍ଚୟ ମାନେ ଏଠି ବୁଝେଇଲା ଅବଶ୍ୟକୁ। ତ କାଳେଟା ହେଉଛି ଏଠି କ'ଣ, କେଉଁ ପ୍ରକାର ଅବ୍ୟୟ? କାଳେ, ଏଟା ସମୟ ସୂଚକ ଅବ୍ୟୟ, ଫର ଫର, ଧ୍ୱନ୍ୟାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୁଣର ବିପରୀତ ଶବ୍ଦ କ'ଣ ହେବ? ଗୁଣର ବିପରୀତ ଶବ୍ଦ, ଗୁଣର ହେଉଛି ଆପଣମାନଙ୍କର ଏଠି ଦୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସମୟର ଗତି ଅପ୍ରତିହତ, ବାକ୍ୟରେ ଥିବା ସମୟର, ତ ର ଲାଗିଲା ମାନେ ଆପଣମାନଙ୍କର ଏଠି କେଉଁ ବିଭକ୍ତି ଲାଗିଛି? ର ହେଉଛି ଆପଣମାନଙ୍କର ଷଷ୍ଠୀ ବିଭକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେ ଗଛରୁ ଦେଖୁଅଛି। ଗଛରୁ, ରୁ ହେଉଛି ଆପଣମାନଙ୍କର କେଉଁ ପ୍ରକାର ବିଭକ୍ତି ନା ପଞ୍ଚମୀ ବିଭକ୍ତି। ଜାଣିଥିବେ, ଟି, ଟି ହେଲା ହେଉଛି ପ୍ରଥମା, ଟି କୁ। କୁ ମାନଙ୍କୁ ହେଲା ଦ୍ୱିତୀୟା, ରେ ଦ୍ୱାରା ଦେଇ ହେଲା ତୃତୀୟା, ରେ ଦ୍ୱାରା ଦେଇ ହେଲା ତୃତୀୟା। ସେଇ କୁଙ୍କୁ ହେଲା ଚତୁର୍ଥୀ, ଆଉ ରୁ ହେଲା ପଞ୍ଚମୀ, ର ହେଲା ଷଷ୍ଠୀ, ଆଉ ରେ ହେଲା ଆପଣମାନଙ୍କର ସପ୍ତମୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ଅଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା, ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଘୁଷୁରୀକୁ ପାଚିଲା କଦଳୀ, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଘୁଷୁରୀକୁ ପାଚିଲା କଦଳୀ, ତ ଏଇ ଲୋକବାଣୀର ଅର୍ଥ କ'ଣ ହେବ ନା, ଇତର ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯ୍ୟ। ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କଣ୍ଠୀରବ, କଣ୍ଠୀରବ ଶବ୍ଦର ପ୍ରତିଶବ୍ଦ କ'ଣ ଆସିବ? ସିଂହ, ହାତୀ, ଘୋଡ଼ା, ପକ୍ଷୀ। ତ କଣ୍ଠୀରବ, ତାର ପ୍ରତିଶବ୍ଦ କ'ଣ ଆସିବ ନା, ସିଂହ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅକ୍ଷାଂଶର ବିପରୀତ। ତ ଅକ୍ଷାଂଶର ବିପରୀତ କ'ଣ ଆସିବ ଏଠି? ପକ୍ଷାଂଶ ମାରିବେନି, ଭୁଲ ହେବ। କକ୍ଷାଂଶ ହେବନି, ଦ୍ରାଘିମା ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଗର ବିପରୀତ। ଅଗର ବିପରୀତ କ'ଣ? ପଛ ହେବନି, ପଶ୍ଚାତ୍। ଡି ଅପସନ୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତାକୁ ବୁଝାଇଲି ଡେସ୍, କିନ୍ତୁ ସେ ବୁଝିଲା ନାହିଁ। ଏଠି କେଉଁ ପ୍ରକାର ବିରାମ ଚିହ୍ନ ରହିବ? ତାକୁ ବୁଝାଇଲି କମା, କିନ୍ତୁ ସେ ବୁଝିଲା ନାହିଁ। ବି ଅପସନ୍ ଏଠି ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଫୁଲର ସମାର୍ଥବୋଧକ ଶବ୍ଦଟି କ'ଣ? ଫୁଲର ସମାର୍ଥବୋଧକ ଶବ୍ଦ ଜାଣିଥିବେ କ'ଣ ଅଛି? କୁସୁମ, ପୁଷ୍ପ, ସୁମନ, ପ୍ରସନ୍ନ। ତାହେଲେ ଏଠି କ'ଣ ହେବ? ସି ଅପସନ୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଟାରୁ ବାବାଜୀ ଜଣାଗଲେ। ତ ରୁ ଲାଗିଛି, ରୁ ମାନେ କେଉଁ ପ୍ରକାର ବିଭକ୍ତି ଲାଗିଛି ଏଠି ନା, ପଞ୍ଚମୀ। ସି ଅପସନ୍ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଠିକ୍ ଅଛି? ସମ୍ମାନନୀୟ ନା ସମ୍ମାନୀୟ ନା ସମ୍ମାନନୀୟ? କେଉଁଟା ଆପଣମାନଙ୍କର ଠିକ୍ ହେବ? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ସମ୍ମାନନୀୟ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ସଂଯୋଜକ ଅବ୍ୟୟ? ମାନେ ଦୁଇଟା ପଦକୁ ସଂଯୋଗ କରୁଥିବ। ଜାଣିଥିବେ, ଓ ଏବଂ ଏସବୁ ରହୁଛି ଆପଣମାନଙ୍କର। ଓ ଏବଂ ବି, ଏସବୁ ହେଉଛି ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଧମର ବିପରୀତ। ତ ଅଧମର ବିପରୀତ କ'ଣ ହେବ? ଅଧମର ଉତ୍ତମ। ବି ଅପସନ୍ ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଈର ସମାର୍ଥବୋଧକ ଶବ୍ଦଟି କ'ଣ? ଗାଈର ସମାର୍ଥବୋଧକ ଶବ୍ଦଟି କ'ଣ ହେବ ନା, ସର୍ବସା। ପରବର୍ତ୍ତୀ ପ୍ରଶ୍ନ ଅଛି, ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ରାମର, ର ଲାଗିଲା, ରହୁଛି ଆପଣମାନଙ୍କର ଷଷ୍ଠୀ ବିଭକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଠିକ୍ ଅଛି? ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ହେବ ନା, ସହଧର୍ମଣୀ। ଅପସନ୍ ନମ୍ବର ଏ ଠିକ୍ ଅଛି। ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସର୍ବବାଦୀ ସମ୍ମତ ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ସର୍ବବାଦୀ ସମ୍ମତ, ତ ଅପସନ୍ ନମ୍ବର ଏଠି ସି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଘୋଡ଼ାର ସମାର୍ଥବୋଧକ ଶବ୍ଦଟି କ'ଣ? ଘୋଡ଼ାର ସମାର୍ଥବୋଧକ ଶବ୍ଦଟି କ'ଣ ଆସିବ ନା, ଜାଣିଥିବେ, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାଜି, ହୟ, ଏସବୁ ହେଉଛି ଘୋଡ଼ାର ପ୍ରତିଶବ୍ଦ। ତ ପ୍ରଦତ୍ତ ମଧ୍ୟରୁ କେଉଁଟା ସାମ୍ୟବୋଧକ ଅବ୍ୟୟର ଉଦାହରଣ? ସାମ୍ୟବୋଧକ ଅବ୍ୟୟ, ସହସା, ଯେପରି, ଓ ମଧ୍ୟ। ତ ସାମ୍ୟବୋଧକ ଅବ୍ୟୟ ହେଉଛି ଯେପରି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ହେତୁବୋଧକ ଅବ୍ୟୟ? ହେତୁବୋଧକ ଅବ୍ୟୟ କେଉଁଟା ନା, ତେଣୁଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆବାହନର ବିପରୀତ ଶବ୍ଦ କ'ଣ ଆସିବ? ଆବାହନର ବିପରୀତ, ତ ଆବାହନର ହେଉଛି ବିସର୍ଜନ। ସି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନୁଗ୍ରହର ବିପରୀତ ଶବ୍ଦ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହ, ବିଗ୍ରହ, ନିଗ୍ରହ, ଉପଗ୍ରହ ନା ଗ୍ରହ? ତ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବାପ ପୁଅରେ କଳି ବାକ୍ୟରେ ଥିବା ବାପ ପୁଅରେ କେଉଁ ବିଭକ୍ତି? ରେ ଲାଗିଛି, ରେ ହେଉଛି ଆପଣମାନଙ୍କର ସପ୍ତମୀ ବିଭକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା, ନେ ଯୁକ୍ତ ଅନ। ଡି ଅପସନ୍ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାୟା ଓ ପତି ଦମ୍ପତି ସମାସର ନାମ କ'ଣ ହେବ? ଦେଖନ୍ତୁ, ଜାୟା ହେଉଛି ଗୋଟେ ବିଶେଷ୍ୟ ପଦ, ପତି ହେଲା ଗୋଟେ ବିଶେଷ୍ୟ ପଦ। ତ ଦୁଇଟା ପଦର ପ୍ରାଧାନ୍ୟ ରହୁଛି, ଓ ଦ୍ୱାରା ସଂଯୋଗ ହେଇଛି। ତ ଏଇଟା ହେବ ଆପଣମାନଙ୍କର କ'ଣ? ଦ୍ୱନ୍ଦ୍ୱ ସମାସ। ଯଦି ସଂଖ୍ୟାବାଚକ ଶବ୍ଦ ଆଦ୍ୟ ଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ଦ୍ୱିଗୁ ସମାସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ବଦ୍ଧ ଶବ୍ଦର। ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ତ ଆପଣମାନେ ଦେଖନ୍ତୁ, ଏଠି ଅପସନ୍ ଦେଇଛି, ତାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ବି, ନା ହନ୍ ଯୁକ୍ତ ଅ ହେଲା ହେଉଛି ବଦ୍ଧ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଲଯୁକ୍ତ ଇଆ ମୂଲିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ? ମୂଲଯୁକ୍ତ ଇଆ ମୂଲିଆ, ଏଠି ଇଆ ପ୍ରତ୍ୟୟ କେଉଁ ଅର୍ଥରେ ଅଛି ନା ବ୍ୟବସାୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜ ଲୋକ ଶତ୍ରୁତା ଆଚରଣ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ତ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।